ପାଖାପାଖି 10 ରୁ 15 ଲକ୍ଷ ଟଙ୍କାର ମେଡିସିନ ଖାଇଛି ବର୍ଷରେ ନା କ'ଣ? ଆକ୍ସିଡେଣ୍ଟ ପରେ। ଓହୋ, ଖାଇ ଦେଇଛନ୍ତି ଆକ୍ସିଡେଣ୍ଟ ପରେ? ସାର୍ ମାନେ ଆପଣ ଆକ୍ସିଡେଣ୍ଟ ପରେ ଖାଇ 10-15 ଦେଇଛି, ଲକ୍ଷ 10 ଟଙ୍କାର ରୁ ମେଡିସିନ 15 ଲକ୍ଷ ଖାଇସାରିଲେଣି? ଖାଇ ଦେଇଛି, ଖାଇ ଦେଇଛି। ଖାଇବା ଖାଇବା ପରେ ପରେ ବି ମୁଁ ଖାଇବା ମୋର ପରେ କେତେ ଯୋଉଟା ରେଜଲ୍ଟ ଇଲେକ୍ଟ୍ରିକ ପାଇଥିଲେ? ସମସ୍ୟା ଥିଲା, ଖାଇବା ପରେ କ'ଣ ରେଜଲ୍ଟ ମୋର ପାଇଥିଲେ? ସେ ଇଲେକ୍ଟ୍ରିକ ସାର୍ ସେଇଟା ତ ଯାହା ରେଜଲ୍ଟ ପାଇଥିଲି, ଛାଡ଼ନ୍ତୁ, ମୁଁ ଠିକରେ ତ ଚାଲି ପାରୁନଥିଲି, ଏକରେ ଓଜନ ବଢିକିରି ଥିଲା, ଲେଟ୍ରିନ୍ ସମସ୍ୟା ଥିଲା। ଆଉ ଆଜ୍ଞା। ଏଇ 5 ମାସ ଭିତରେ ମୁଁ ଯୋଉ 35,000 ଟଙ୍କାର ମେଡିସିନ ଯଦି ବି କହିବେ, ସେ 35,000 ଟଙ୍କା ମେଡିସିନରେ ମୋର ରେଗୁଲାର ଲେଟ୍ରିନ୍ ସମସ୍ୟା ଦୂର ହେଇଛି, ଠିକରେ ଚାଲି ପାରୁଛି। ଆହୁରି ତାପରେ ମୋର ଏଇ ଯୋଉ ହାତର ଫିଙ୍ଗର ଗୁଡାକ ଏଇଟା ଏମିତି ଥିଲା, ଏଇ 5 ମାସ ପୂର୍ବରୁ ଏମିତି ଥିଲା ସବୁ ଏଇ ହାତ ଗୁଡାକ, ଯୋଉଟା କି ଏବେ ଏମିତି ଅଛି, ସିଧା ହେଇଗଲାଣି। ତାଙ୍କ ପାଇଁ ଗୋଟେ କ୍ଲାପ କରିବା, 15 ପ୍ଲସ୍ ହବ ମାର୍କସ ସାର୍ ପାଇଁ ପ୍ରାର୍ଥନା ମୋର କରିବା କି ସାର୍ ଏଭଳିଆ ଗୋଟେ ସୁନ୍ଦର ଜୀବନ ସାର୍। ଦିଅନ୍ତୁ ତାଙ୍କର ପରିବାର। ତାଙ୍କୁ ସାର୍ଙ୍କୁ ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଭୁବନେଶ୍ୱର ଯାଇଥିଲି, ସାର୍ଙ୍କ ପାଖରେ ଯେତେବେଳେ ଦେଖିଲି, ମୁଁ ଫାର୍ଷ୍ଟ ତ ଚିହ୍ନି ପାରିଲିନି। ସେଦିନ ଦୈତାରୀ ସାର୍ ଆସିଥିଲେ, ଦେଖା ହେଲେ ଭାରି ଭଲ ଲାଗିଲା। ମୁଁ ତାଙ୍କୁ ଚିହ୍ନି ତ ପାରିଲିନି, ଫାର୍ଷ୍ଟ ଭାବିଲି ନୂଆ ଆସିଛନ୍ତି, କିଏ ଅଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଦୈତାରୀ ସାର୍ ଅଛନ୍ତି କି, ଟିକେ ହ୍ୟାଣ୍ଡରାଇଜ୍ କରିବେ ତ? ଦୈତାରୀ ସାର୍ ଅଛନ୍ତି କି ସାର୍, ଟିକେ କରିବେ ତ ସ୍ପଟଲାଇଟ୍? ଥ୍ୟାଙ୍କ ୟୁ ସୋ ମଚ୍। सर बसी ना सर। ହଉ।